କେନ୍ଦୁଝର ରେ ମାତିଲେ ମଦ ମାପିଆ, ମାଡ଼ ଭୟରେ ଗାଁ ଛାଡ଼ିଲେ ଚାରି ପରିବାର। ତେଲକୋଇର ବଡ଼ାଙ୍ଗ ଗାଁରେ ଘରେ ରହିବାକୁ ଡରୁଛନ୍ତି ଲୋକେ। ବଡ଼ାଙ୍ଗ ଗାଁର ମିଟୁ ପଣ୍ଡେ ଏବେ ଘରେ ରହିବାକୁ ଡରୁଛନ୍ତି। ଗାଁରେ ଦେଶୀ ମଦ କାରବାରକୁ ବିରୋଧ କରିଥିଲେ ମିଟୁ। ଏହାପରେ ବାରମ୍ବାର ମାଫିଆଙ୍କ ପକ୍ଷରୁ ହୋଇଥିଲା ଆକ୍ରମଣ। କେବଳ ମିଟୁ ନୁହନ୍ତି, ଏମିତି ଚାରି ପରିବାର ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ଘରେ ନଥିବା ବେଳେ ମହିଳା ଓ ଛୁଆଙ୍କୁ ଛୁରୀ ଭୁଜାଲି ଲଗାଇ ଧମକ ଦେଉଛନ୍ତି ଗୁଣ୍ଡା। ଗତ ସେପ୍ଟେମ୍ବର 5 ତାରିଖରେ ଏନେଇ ତେଲକୋଇ ଥାନାରେ ଚାରି ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ପୋଲିସ ସମ୍ପୃକ୍ତ ପରିବାରକୁ ସୁରକ୍ଷା ଦେବାରେ ବିଫଳ। ଆମକୁ ପିଟୁ ମାରିବୁ ସବୁ ଇଏ କରିଛନ୍ତି, ଆଉ ଘରୁ ଟଡ଼ୁଛନ୍ତି, ଘର ପୋଡ଼ିଦେବୁ ଶୋଇଥିଲେ ବି, ସେଇ ଯେଉଁ ଗୁଣ୍ଡା ଆଣୁଛନ୍ତି ଆମର ଡେରେଙ୍ଗରୁ ମାରିବା ପାଇଁ ସବୁ, ଆଉ ସବୁ ଡଙ୍କା ଡେକ୍ଚି ପତ୍ର ସବୁ ଚାଉଳ ପତ୍ର ସବୁ, ଆଉ ଘର ମାଠିଆ ସାଇକେଲ। ଥାନାରେ ଅଭିଯୋଗ ପରେ ଆହୁରି ଉଗ୍ର ହୋଇଛନ୍ତି ମାଫିଆ। ଘର ଆସବାବପତ୍ର ଭାଙ୍ଗିବା ସହିତ ଜୀବନରେ ମାରିଦେବାକୁ ଧମକ ଦେବା ପରେ ଏବେ ଚାରି ପରିବାର ଗାଁରେ ରହିବାକୁ ଡରୁଛନ୍ତି। 3 ମାସ ହେଲା ଗାଁକୁ ନ ଫେରି କେତେବେଳେ ସମ୍ପର୍କୀୟଙ୍କ ଘରେ ତ ଆଉ କେତେବେଳେ ରାସ୍ତା କଡ଼ରେ ବିତୁଛି ରାତି। ଯେଟା ତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାନବିକତା ଅଧିକାର କ୍ଷୁର୍ଣ୍ଣ ହେଲା, ତାହେଲେ ପ୍ରଶାସନ କରୁଛି କ'ଣ? ଏପର୍ଯ୍ୟନ୍ତ କ'ଣ ନିଜର ଭିଟାମାଟିକୁ ସେମାନେ ଫେରିପାରିବେନି? ନିଜର କ'ଣ ସ୍ୱାଧୀନତା ସେମାନେ ହରାଇ ବସିଲେ ସ୍ୱାଧୀନ ଦେଶଟାରେ? ଏ ସ୍ୱାଧୀନ ଦେଶଟାରେ କ'ଣ ସେମାନେ କୌଣସି ସ୍ୱାଧୀନତା ଅଧିକାର ନାହିଁ? ତାଙ୍କର ଘରେ ରହିବାର ଅଧିକାର ନାହିଁ? ତାଙ୍କର ଭାଇ ବନ୍ଧୁ କୁଳ କୁଟୁମ୍ବ ଜାତି ବନ୍ଧୁ ଏମାନେ ସୋସିଆଲ ସମାଜ ଭିତରେ ରହିବାର କୌଣସି ଅଧିକାର ନାହିଁ? ତାହେଲେ ପ୍ରଶାସନ କରୁଛି କ'ଣ? କେନ୍ଦୁଝରରେ ଇଏ କେମିତିକା ବ୍ୟବସ୍ଥା? ମଦ ମାଫିଆଙ୍କୁ କାହିଁକି ଗିରଫ କରୁନି ପୋଲିସ? ପୋଲିସଙ୍କ ଠାରୁ ବଳଶାଳୀ କି ମାଫିଆ? କାହିଁକି ଚାରି ପରିବାରକୁ ସୁରକ୍ଷା ଦେଇପାରୁନି ପୋଲିସ? ଏସ୍ପିଙ୍କ ଆଗରେ ଗରିବଙ୍କ ଜୀବନର ମୂଲ୍ୟ କିଛି ନାହିଁ କି? କେନ୍ଦୁଝରରୁ ମାଷ୍ଟର ସରନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।